ନା ନା ସେ କାମ ଭୁଲ କରନି ମାନେ କୋଉ କାମ କଣ ପ୍ରକୃତ ପାଗଲ ମୁଁ ପକେଇବିନି ନା ପଡିବନି ନା ପକେଇବା ଭୁଲ କର ପକେଇବା ଭୁଲ ଜମା ସଂସାର କରିବନି ଯୋଉଠି ଖାଇବ ଆରେ ହେ ଇଏ ନା ଚିହ୍ନା ଥାଇ କଣ ଭାବୁଛ ତମେ ହଉଛି ଇଏ ଆସିବ ଭୂତ ଆସିବ ବୋଲି କିଛି ଦରକାର ନାହିଁ ଆମେ କେବେ କହିବୁ ଆମେ କଣ ଖାଇବା କରୁଛୁ ଆଉ କୋଉ ବାଗ୍ୟ ଜାଗା ଏଇଠି ଅଛି କି ଥାଉ ଏଇଠି ବସିଲେ ଆମେ କଣ ଖାଇବା କରୁଛୁ କାହା ପାଇଁ ପକେଇବୁ ବୋଲି ରାକେଶ ବାବୁ ତମର ମତ କଣ ଏଠି ଇଏ ମାନେ ହଉଛି ଭୂତ ଆସିବ ସ୍ପିରିଟ ଥାଉ ଏତେ ଲୋକ ଅଛନ୍ତି ଯଦି ପିଣ୍ଟୁ ଭାଇ ସତରେ ଆଇଲା କିଏ ଆଜି ହାତୀଟା ନେଇ ଯାଉ ନଦୀଟା କାହିଁ ତମେ ଖାଇପାରୁନ ଖାଉନ ସେ ଏଠି ଲିମ୍ବ ଗଛ ଥିଲା ପତୁ ଲିମ୍ବ ଗଛ ହାରିଦବା ଏଇ ବସରେ ଆସିବ ଲିମ୍ବ ଗଛ ନବେ